କୃଷକ ବନ୍ଧୁମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓ ତ ଦେଖିଥିବେ। ଆଜି ଆମେ ଜାଣିବୁ ଯେ ଫେନସ୍କ୍ୱିକ୍ ବାବଦରେ, ଯାହାକି କେବଳ ବାୟର କମ୍ପାନୀରେ ଉପଲବ୍ଧ। ଟେକ୍ନିକାଲ୍ କ'ଣ, କାମ କ'ଣ କ'ଣ, ବ୍ୟବହାର କରିବା ପୂର୍ବରୁ ଆମେ ଜାଣିବୁ ଯେ କେଉଁ କେଉଁ ବୁଢ଼ା ପୋକକୁ କଣ୍ଟ୍ରୋଲ୍ କରିଥାଏ ଫେନସ୍କ୍ୱିକ୍। ବେଷ୍ଟ ରେଜଲ୍ଟ ପାଇଁ କେମିତି ବ୍ୟବହାର କରିବୁ, ଡୋଜ୍ କ'ଣ, ପ୍ରାଇସ୍ କ'ଣ, ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଶିଖନ୍ତୁ। ମୁଁ ପୁଲକ ଆପଣଙ୍କୁ ସ୍ୱାଗତ କରୁଛି ଉର୍ମିଳା ଏଗ୍ରୋ ଫାର୍ମିଂ ଚ୍ୟାନେଲକୁ। ଆଜି ଆମେ ଜାଣିବା ଫେନସ୍କ୍ୱିକ୍, ଯାହାର ଟେକ୍ନିକ୍ ଫ୍ଲୁଏଣ୍ଡାମାଇଟ୍ 8.33% ପ୍ଲସ୍ ଡେଲ୍ଟାମିଥରିଅନ୍ 5.56 SC। ଆପଣମାନେ ବ୍ୟବହାର କରିଥିବା କିଛି ବର୍ଷ ପୂର୍ବରୁ ଫେମ୍, ଯାହାର ଟେକ୍ନିକ୍ ଥିଲା ଫ୍ଲୁଏଣ୍ଡାମାଇଟ୍ 8.33% ଏବଂ ଡେସିସ୍ ବାୟର ପ୍ରଡ଼କ୍ଟ ଡେଲ୍ଟାମିଥରିଅନ୍ 2.8 EC। ଫେମ୍ ପ୍ଲସ୍ ଡେସିସ୍ ଏ ଦୁଇ ପ୍ରଡ଼କ୍ଟର କମ୍ପୋଜିସନ୍କୁ ନେଇ ବା ମିଶାଇ ଫେନସ୍କ୍ୱିକ୍ ବାହାର ହୋଇଛି। ଫେନସ୍କ୍ୱିକ୍ର ମୋଡ୍ ଅଫ୍ ଆକ୍ସନ୍ ଫ୍ଲୁଏଣ୍ଡାମାଇଟ୍ ସିଷ୍ଟମିକ୍ ଇନସେକ୍ଟିସାଇଡ୍, ଯାହା ବୁଢ଼ାପୋକର ଲାର୍ଭା ଏବଂ ମାଂସପେଶୀକୁ ପାରାଲାଇଜ୍ କରିଥାଏ। ବୁଢ଼ାପୋକ ଉପରେ ସ୍ପ୍ରେ କରିବା ମାତ୍ରେ ଆଗକୁ ଗତି କରିପାରିନଥାଏ, ଖାଦ୍ୟ ମଧ୍ୟ ଖାଇପାରିନଥାଏ ଏବଂ ଆମେ ଜାଣିବୁ କେଉଁ କେଉଁ ଫସଲରେ ବ୍ୟବହାର କଲେ ରେଜଲ୍ଟ ଆମକୁ ଭଲ ମିଳିଥାଏ। ଲଙ୍କା, ବିଲାତି, ଫୁଲକୋବି, ବନ୍ଧାକୋବି, କଲରା, ଜହ୍ନି, କାକୁଡ଼ି, ମୁଖ୍ୟତଃ ବାଇଗଣ ଗଛର କାଣ୍ଡବିନ୍ଧା ଏବଂ ଫଳଛେଦକୁ ମୂଳରୁ ବିନାଶ କରିଥାଏ। ଫେନସ୍କ୍ୱିକ୍ ଧାନରେ ଷ୍ଟେମ୍ବର ଏବଂ ସୋୟାବିନ୍, ଅଙ୍ଗୁର ମଧ୍ୟରେ ପୋକ କଣ୍ଟ୍ରୋଲ୍ କରିଥାଏ। ମୁଖ୍ୟତଃ କହିବାକୁ ଗଲେ ସବୁ ପ୍ରକାର ବୁଢ଼ା ପୋକକୁ ଫେନସ୍କ୍ୱିକ୍ ମୂଳରୁ ବିନାଶ କରିଥାଏ। ଏହାର ପ୍ୟାକିଂ ଦେଖିବାକୁ ଗଲେ 100 ml, 250 ml ଏବଂ 1 ଲିଟର ଆସେ। 100 ml ର ପ୍ରାଇସ୍ 400ରୁ 450, 250 ml ର ପ୍ରାଇସ୍ 1000ରୁ 1050, 1 ଲିଟରର ପ୍ରାଇସ୍ ଆପଣମାନେ କମେଣ୍ଟରେ ଜଣାଇବେ। ଏହାର ପରଫେକ୍ଟ ଡୋଜ୍ 15 ଲିଟର ଟାଙ୍କିରେ 20 ml ପାର୍ ଟାଙ୍କି। ସ୍ପ୍ରେ କରିବାର 3 ଘଣ୍ଟା ପରେ ବର୍ଷା ହେଲେ ମଧ୍ୟ ଏହାର ରେଜଲ୍ଟ ଭଲ ଦେଖିବାକୁ ମିଳିଥାଏ। ସାବଧାନ କହିବାକୁ ଗଲେ ଫ୍ଲାୱରିଂ ଷ୍ଟେଜ୍ରେ ସ୍ପ୍ରେ କଲେ ଫୁଲ ଝଡ଼ିବାର ସମ୍ଭାବନା ଥାଏ। ଯଦି ଫ୍ଲାୱରିଂ ପୂର୍ବରୁ କିମ୍ବା ଫ୍ଲାୱରିଂ ପରେ ସ୍ପ୍ରେ କରାଯାଏ ତେବେ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ସମୟରେ ସ୍ପ୍ରେ